ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠାରୁ ବଫାଦାର ଜୀବର ନାମ କ'ଣ? ଅପସନ୍ ଏ ବାଘ, ଅପସନ୍ ବି ବିଲେଇ, ଅପସନ୍ ସି କୁକୁର, ଅପସନ୍ ଡି ଗାଈ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୁକୁର। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଏମିତି କେଉଁ ଜୀବ ଅଛି ଯିଏକି ଦୌଡ଼ିବା ସମୟରେ ନିଶ୍ୱାସ ନେଇନଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଝିଟିପିଟି, ଅପସନ୍ ସି ମାଛ, ଅପସନ୍ ଡି କୁକୁର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଝିଟିପିଟି। ତୃତୀୟ ପ୍ରଶ୍ନଟି ହେଉଛି, ଏମିତି କେଉଁ ଜୀବ ଅଛି ଯିଏକି 30 ଫୁଟ ପର୍ଯ୍ୟନ୍ତ କୁଦିପାରେ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି କଙ୍ଗାରୁ, ଅପସନ୍ ସି ବିଲେଇ, ଅପସନ୍ ଡି କୁକୁର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଙ୍ଗାରୁ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଜୀବ କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୋଇଥାଏ? ଅପସନ୍ ଏ ମୂଷା, ଅପସନ୍ ବି ଗୋଧି, ଅପସନ୍ ସି ମଶା, ଅପସନ୍ ଡି ମାଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମଶା। ପଞ୍ଚମ ପ୍ରଶ୍ନଟି ହେଉଛି, ରାମ ମନ୍ଦିର ନିର୍ମାଣ ପାଇଁ କେତେ ବର୍ଷର ସମୟ ଲାଗିଥିଲା? ଅପସନ୍ ଏ 3 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 7 ବର୍ଷ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 3 ବର୍ଷ। ଷଷ୍ଠ ପ୍ରଶ୍ନଟି ହେଉଛି, ଭାରତର ରାଷ୍ଟ୍ରୀୟ ଭୋଜନର ନାମ କ'ଣ? ଅପସନ୍ ଏ ଭାତ, ଅପସନ୍ ବି ରୁଟି, ଅପସନ୍ ସି ଖିଚିଡ଼ି, ଅପସନ୍ ଡି ଡାଲମା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଖିଚିଡ଼ି। ସପ୍ତମ ପ୍ରଶ୍ନଟି ହେଉଛି, ଗୋଟିଏ ସୁସ୍ଥ ମଣିଷକୁ ଦିନକୁ କେତେ ଲିଟର ପାଣି ପିଇବା ଉଚିତ? ଅପସନ୍ ଏ 5 ଲିଟର, ଅପସନ୍ ବି 7 ଲିଟର, ଅପସନ୍ ସି 4 ଲିଟର, ଅପସନ୍ ଡି 6 ଲିଟର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 4 ଲିଟର। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।